अधारू स्कूल छुट्टी करी हरड़घणारे शिक्षक केन्द्रापड़ा दिनक दिन भुशुड़े लगी शिक्षा व्यवस्था एथप्रति नजर अच्छी शिक्षा विभाग ना नजर अच्छी जिला प्रशासन केउंठी बीईओ टंका नहीं धरा हेले तो आउ केउंठी खोद जिला शिक्षा अधिकारी टंका नहीं धरा पड़े एबे एमिति चली केन्द्रापड़ा जिले में शिक्षा व्यवस्था एते परे भी एथप्रति कहार नजर नहीं एबे सामना को आसी केन्द्रापड़ा जिला डेराबिश ब्लॉक कंसारी पटना सरकारी विद्यालय यह घटना को नहीं एबे सारा राज्य में चर्चा जोर धरी जड़े प्रधान शिक्षक क्लास अधारू स्कूल छुट्टी हरड़ खणारे पड़ी अभिभावक पचारिबारु जुक्ति तो नुहे वितंडा जुक्ति करुछंती शिक्षक जनक टिके भल भाव नजर पकांतु भाइराल होता यह भिजुआल टी आंतु अभिभावक पचारिबारु किभली वितंडा वितर्क करुछंती शिक्षक जनक स्कूल छुट्टी को नहीं मो मोबाइल धरबी मो मोबाइल मो होते मोर उठि बेनि फोटो के मो मोबाइल मो स्कूल मु कहबी के पांच जन डाको 10 जन अछनी पचारीबा स्कूल रो हाफ डे छुट्टी कोन सब कई ना दिछवा गोटाई छुवा स्कूल ले ना छुवा ने जा कोन करियो जाउ हां हाफ डे छुट्टी काई गले हाफ डे छुट्टी आपन कोन पाई गले आपन हाफ डे छुट्टी काई गले आपन हाफ डे आज छुट्टी कारण करिवार कारण आपन कहबेन ना मो छुवा पड़ी के जाई आपन हाफ डे छुट्टी कर देन समस्त को प्राथमिक विद्यालय रु आपण हेडमास्टर आपण कैफत दियम सर आज हाफ डे छुट्टी कौन पाई गले एटा तो कोठा घर एटी फैन चली फैन चलती पूरा कोठा घर समेत छुआ आराम से बसता आप हाफ डे छुट्टी करके सही कौन पाई सर आज्ञा मु फालतू कथा कहू पूरा रियली वास्तव कथा कहू वास्तव घटना क्या मु भी आपण को डरी मु आपण को डरी मु भी आपण को डरी आपण को पाठ पढ़ाई आमुक भी जना अच्छी आमुक भी जना अच्छी आम पाठ भी पढ़ी आप हाफ डे आज स्कूल छुट्टी कहीं कर सर पिला कहीं ना स्कूल प्राथमिक विद्यालय गोटे पिला ना आप छुट्टी कहीं कले सर ओपुर निर्देश किए देखते आप आम छुआ पाठ पढ़ुच्छे आपूर निर्देश कले आप स्कूल छुट्टी कर दिखा छुट्टी कर दबा बीओ कहले आपको केन्द्रापड़ा बीओ आपको कहले कंसारी पटना स्कूल रु अधा डे छुट्टी कर दिया पिला को आप आसिक सोई शुअं ये आप शोवाई बीओ कहले आज्ञा आप पाठ पढ़ेबेन छुआ को ताल आम ये स्कूल कहीं पठाऊ सर छुआ को विद्यालय कहीं छुआ को पठेबू सर पाठ ठीक से पढ़ाऊना सर छुआ अधा बेलू कहीं छुट्टी मत डिस्टर्ब कौन सर मो छुआ अधा बेले जा स्कूल घर पहुँचला मुझे जाना आसबेनि मो छुआ कहीं गला घर को मोर एटा अधिकार नहीं सर किए आप सर आप पीके मद पीके स्कूल मु आपन सर भलरे पचार छी आपन को सर भलरे पचार छी स्कूल हाफ डे छुट्टी काई गले तम की कैमरामैन नहीं आमे साधारण आमो पिला आडी पाठ पडु छी आज्ञा वीडियो करे का अनु आमर आपन जाय जहा को पचारिबे मत मो मो घर लोक अनुमति छन मु निजे अनुमति साधारण लोक मो छुआ पाठ पडु छी आपन सदा बेले मद पीके ठीक आस्तन स्कूल को हां मु पीउबे काई पीउछन मद पीके स्कूल काई आस्तन आपन मद पी काई मद पी स्कूल काई आस्तन आपन मोबाइल धरि के टुना आ कि धंधा नै कि धरि पले आउ दिनि बारे काई काई आपन काई आपन काई स्कूल हेडमास्टर आपन मद पी कि सोइबे अधा बेले छुट्टी कर देबे आउ आपन मद पी कि सोइ कि अधा बेले स्कूल काई छुट्टी कर देबे मोर जा था आपन स्कूल बा संभाली पन्नती आपन स्कूल हां आज आपन छुट्टी कोन पई कले आम चेयरमैन अच्छा मैडम अच्छा चेयरमैन अच्छा स्कूल मैडम अच्छा ये मैडम अच्छा आप सर आज स्कूल काई छुट्टी कले हाफ डे काक पचारे आपण ऊपर अफिसर के किए सी ना टे दया कहे बीओ आप कहले हाफ डे छुट्टी कर दि आज यूपी स्कूल मैडम टी दया दया आप चुप रोच मैडम सब बड़े अन्याय सौ मैडम उत्तर दिंतु सर मैडम प्रश्न उत्तर दिखा आप टीचर तो सी आप हेडमास्टर हबार योग्यता आप आप जत चाहिए छुट्टी करदे जत चाहिए मद काउंटर को पल मद पीते आस बस आई आप छुट्टी कले हाफ डे मैडम कौन पाई छुट्टी है आज हाफ डे मैडम आप उत्तर रखिए कि दयाक हाफ डे कहीं छुट्टी है आज
ଆପଣ କହିଲେ ଚତୁର୍ଥ ପଞ୍ଚମ ପିଲାଙ୍କୁ ବସାଅ ବୋଲି ଆମ ପିଲାଙ୍କର ଆଜ୍ଞା ନବୋଦୟ ପରୀକ୍ଷା ଅଛି ଆଉ ଅଳ୍ପ ଦିନ ପରେ ନବୋଦୟ ପରୀକ୍ଷା ଅଛି ଆମ ନବୋଦୟ ପିଲା ପରୀକ୍ଷା ଦେବେ ଆପଣ ଛୁଟି କଣ ପାଇଁ କରିଦେଉଛନ୍ତି ସାର୍ଙ୍କର ଭୁଲ ନା ଏହି ଭଦ୍ରମୁଖା ଶିକ୍ଷକ ଜଣକ ହେଉଛନ୍ତି କଞ୍ଚାରୀ ପାଟଣା ସ୍କୁଲର ପ୍ରଧାନ ଶିକ୍ଷକ କାଳିଆ ସାର୍। ସାର୍ ଜଣେ ଦଳିତ ପରିବାର ହୋଇଥିବାରୁ ବିରୋଧ କରିଥିବା ଅଭିଭାବକଙ୍କ ନାମରେ SC/ST କେସ୍ କରି ଫସାଇବାକୁ ଉଦ୍ୟମ କରୁଥିଲେ ସମ୍ପୃକ୍ତ ଶିକ୍ଷକ ଜଣକ, ହେଲେ ଏହା ମିଛ କେସ୍ ବୋଲି ଥାନାରେ ପ୍ରମାଣିତ ହେଲା ପରେ ଶିକ୍ଷକଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରୁ ସେହି ସ୍କୁଲ ଶିକ୍ଷୟିତ୍ରୀମାନେ ଶିକ୍ଷକ ଜଣକ ଅଧାରୁ ସ୍କୁଲ ଛୁଟି କରି ଭୁଲ କରିଛନ୍ତି ବୋଲି ମାନୁଥିବା ବେଳେ ସମ୍ପୃକ୍ତ ଶିକ୍ଷକ ନିଜର ଭୁଲ ମାନିବା ବଦଳରେ ଆହୁରି ଧମକ ଦେଉଛନ୍ତି ଅଭିଭାବକଙ୍କୁ। ଏଠାରେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ପ୍ରଧାନ ଶିକ୍ଷକ? କାହିଁକି ହେବନି ଏଭଳି ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ? ନିଜର ବିଶ୍ରାମ ପାଇଁ ସ୍କୁଲକୁ ଅଧାରୁ ଛୁଟି କରିବାକୁ କିଏ ଦେଲା ଅଧିକାର? ଅଭିଭାବକ ଭାବେ ନିଜ ପିଲାର ଭଲମନ୍ଦ ବୁଝିବା କ'ଣ ଭୁଲ ଥିଲା ଶ୍ରୀକାନ୍ତଙ୍କର? ତେବେ ଖବର ନେବାରୁ ସୂଚନାରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ଦିନ ଶିକ୍ଷକ ଜଣକ ଏଭଳି ନିଶା ଖାଇ ସ୍କୁଲକୁ ଆସିଥାନ୍ତି ଆଉ ନିଜର ବିଶ୍ରାମ ପାଇଁ ସ୍କୁଲକୁ ବ୍ୟବହାର କରନ୍ତି। ଏହାକୁ ବିରୋଧ କଲେ SC/ST କେସ୍ରେ ଫସାଇ ଦେବାକୁ ଧମକ ଦିଅନ୍ତି ଶିକ୍ଷକ ଜଣକ। ତେବେ ଏଭଳି ଶିକ୍ଷକଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ହାଫ୍ ଡେ ଛୁଟି କରିଦେଇଥିଲେ ପ୍ରଧାନ ଶିକ୍ଷକ, କୌଣସି ରିଜିନ୍ ନଥାଏ କି ସ୍କୁଲ ଘର ଫାଙ୍କା ପଡ଼ିଥିଲା, ହାଫ୍ ଡେ ଛୁଟି କରିଦେଇଥିଲେ। ଯେହେତୁ ମୋ ପିଲା ବିଦ୍ୟାଳୟରେ ପାଠ ପଢ଼ୁଛି, ଘରେ ଆସିକି ଗୋଟାଏ ବେଳେ ସେ ପହଞ୍ଚିଲା ମୁଁ କ'ଣ ପାଇଁ ଛୁଟି ହେଇଛି ବୋଲି ଜାଣିବା ପାଇଁ ଯେତେବେଳେ ଆସିଲି, ପ୍ରଧାନ ଶିକ୍ଷକ ଶୋଇଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍ କ'ଣ ପାଇଁ ଛୁଟି କରାଗଲା, ବିଦ୍ୟାଳୟ ଘର ଫାଙ୍କା ଅଛି, ଆପଣ କ'ଣ ପାଇଁ ଛୁଟି କଲେ? ତାଙ୍କ କତିରେ କୌଣସି ରିଜିନ୍ ନଥିଲା, କେବଳ ଗୋଟେ ବାହାନା ଦେଖାଇଲେ କି ମୋତେ ଉପରୁ ଆସିଥିଲା ଅର୍ଡ଼ର, ତେଣୁକରି ମୁଁ ଛୁଟି କରିଛି। କିଏ ଅର୍ଡ଼ର ଦେଇଥିଲେ? ସେଇଟାକୁ କହିବା ପାଇଁ ନାରାଜ ଥିଲେ, କିନ୍ତୁ BO ଯିଏକି ଆମର ଅଛନ୍ତି ଡେରାବିଚିର, ସେ କୌଣସି ଅର୍ଡ଼ର ଦେଇନାହାନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି ନିଶ୍ଚିନ୍ତ ଭାବରେ। ଅଲରେଡ଼ି ଏ ସ୍କୁଲରେ ବାରମ୍ବାର କରାଯାଉଛି, ଦୁର୍ନୀତି ହେଉଛି, ବାରମ୍ବାର ବିଦ୍ୟାଳୟରେ ଠିକ୍ ଭାବରେ ପାଠ ପଢ଼ା ଯାଉନି। କେତେବେଳେ ଶିକ୍ଷକ 11 ବେଳେ ଆସୁଛନ୍ତି, କେତେବେଳେ 10:30 ବେଳେ ଆସୁଛନ୍ତି, କେତେବେଳେ  11:30 ବେଳେ ଆସୁଛନ୍ତି, କେତେବେଳେ ପିଲାଙ୍କୁ ପାଠ ଦିଆହେଉଛି, କ'ଣ ପାଠ ଦିଆହେଉଛି କ'ଣ ନାହିଁ, ପାଠ ବି ଠିକ୍ ଭାବରେ ଦିଆଯାଉନି। ନିଶ୍ଚିନ୍ତ ଭାବରେ ଗୋଟେ ଥାନାରେ ଅଭିଯୋଗ କରିଥିଲେ କାଳନ୍ଦୀ ସାର୍, ଯିଏକି ହେଡ଼ମାଷ୍ଟର ଯାହାଙ୍କ ସହିତ ମୋର କାଲି କନ୍ଭରସେସନ୍ ହେଉଥିଲା, ଯୁକ୍ତିତର୍କ ଚାଲିଥିଲା, କ'ଣ ପାଇଁ ଆପଣ ବିଦ୍ୟାଳୟ ଅଧାରୁ ଛୁଟି କଲେ? ଯେହେତୁ ଏ ଭିଡ଼ିଓଟି ଅତିମାତ୍ରାରେ ଭାଇରାଲ୍ ହୋଇଥିଲା, ତେଣୁକରି ତାଙ୍କ କତିରେ ଆଉ କୌଣସି ବାଟ ନଥିଲା। ଗୋଟେ SC/ST ଆକ୍ଟରେ ସେମାନେ ମୋ ନାଁରେ କେସ୍ ଦେଇଥିଲେ କି ଆମେ ହେଉଛୁ SC/ST ଲୋକ, ଆମକୁ SC/ST ମାନେ ଜାତିଆନା ଆକ୍ଷେପ କରି କହିଛନ୍ତି, ଯାହାର କୌଣସି ସତ୍ୟତା ନଥିଲା ଏବଂ ସତର ଜିତ୍ ହେଲା। ଆଜି ମୁଁ ବିନା ଦୋଷରେ ଥାନାରୁ ଆସିଲି। ନିଶ୍ଚିନ୍ତ ଭାବରେ ସ୍ୱରକୁ ଦବାଇ ଦେବା ପାଇଁ କୌଣସି ଅଭିଭାବକ ସରକାରୀ ବିଦ୍ୟାଳୟକୁ ନ ଆସନ୍ତୁ, ଯେଉଁଟା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କରିଥିଲେ କି ବିଦ୍ୟାଳୟକୁ ସାମ୍ବାଦିକଙ୍କୁ ମନା, ଏବେ ବିଦ୍ୟାଳୟକୁ ଅଭିଭାବକକୁ ମନା କରିବା ପାଇଁ ଏଇଟା ଯୋଜନା କରାହେଉଛି। ସରକାରୀ ବିଦ୍ୟାଳୟକୁ ଅଭିଭାବକ ଆସିବେନି ପଚାରିବା ପାଇଁ କ'ଣ ପାଇଁ ହାଫ୍ ଡେ ଛୁଟି କରାଗଲା? ଏଇଟା ଯଦି ଆମର ରାଇଟ୍ସ ନାହିଁ, ଆମର ଅଧିକାର ନାହିଁ, ତାହେଲେ ଆମେ ସରକାରୀ ବିଦ୍ୟାଳୟରେ ଛୁଆଙ୍କୁ ପାଠ ପଢ଼େଇବୁ କ'ଣ ପାଇଁ? ସାରା ଓଡ଼ିଶାର ଜନସାଧାରଣ ଏହାର ଉତ୍ତର ମାଗୁଛି। ମୁଁ ଜଣେ ସାଧାରଣ ଜନତା ହିସାବରେ, ଯଦି ଆମର ଅଭିଭାବକ ହିସାବରେ ଆମ ପିଲାଙ୍କୁ ପାଠ ପଢ଼େଇକି ଏ ସ୍କୁଲରେ ସରକାରୀ ବିଦ୍ୟାଳୟରେ ଯଦି ଆମ ହାଫ୍ ଡେରୁ ବିନା କାରଣରେ ଛୁଟି କରାଯାଉଛି, ଆମେ ଯଦି ପଚାରିବାର ଅଧିକାର ନାହିଁ, ତେବେ ଆମେ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼େଇବୁ କ'ଣ ପାଇଁ? ସାରା ଓଡ଼ିଶାବାସୀ ଏହାର ବିଚାର କରନ୍ତୁ। ମୁଁ ଦାବି ରଖୁଛି କି ହେଡ଼ମାଷ୍ଟରଙ୍କୁ ଏଠୁ ବଦଳି କରାଯାଉ, କିମ୍ବା ତାଙ୍କୁ ଟୋଟାଲି ସସ୍ପେଣ୍ଡ କରାଯାଉ। ଏଇଟା ତାଙ୍କର ପ୍ରଥମ କେସ୍ ନୁହଁ, ଯେଉଁ ସ୍କୁଲ ପୂର୍ବରୁ ବି ଥିଲେ, ଆପଣମାନେ ଯାଇ ତର୍ଜମା କରିବେ, ଭଗବତୀ ହାଇସ୍କୁଲ ବେଲାରପୁରରେ ଥିଲେ, ସେଠି ଗୋଟେ କେସ୍ କ'ଣ ହେଇଥିଲା, ତାଙ୍କ ନାଁରେ ଗୋଟେ ଜନାକାରୀ କେସ୍ କ'ଣ ଥିଲା, ମୁଁ ଯାହା ଶୁଣିବାକୁ ପାଇଛି, ତା'ର ପ୍ରମାଣ ମୋ ପାଖରେ ନାହିଁ ଯଦିଓ, କିନ୍ତୁ ଜନାକାରୀ କେସ୍ରେ ଥିଲେ, ଯାହାର ପ୍ରମାଣ ସାର୍ଙ୍କ ପାଖରେ ଅଛି, ନିଶ୍ଚିନ୍ତ ଭାବରେ ଅଛି, ସାର୍ ମଧ୍ୟ ଜାଣିଛନ୍ତି, ତେଣୁକରି ତାଙ୍କୁ ଏଠି ସସ୍ପେଣ୍ଡ କରାଯାଇଥିଲା। ନିଶ୍ଚିନ୍ତ ଭାବରେ କାଲି ମୁଁ ଆଇଲା ବେଳକୁ ଏଠି ଗ୍ଲାସ୍ ମଧ୍ୟ ଥିଲା, ଯାହାର ଭିଜୁଆଲ୍ ମୋ କତିରେ ଅବଶ୍ୟ ମୁଁ ନେଇପାରିଲିନି, ତୁରନ୍ତ ସେ ଗ୍ଲାସ୍ଟାକୁ ମୁଠେଇକି ନେଇ ଫୁଆଡ଼ିଦେଲେ, ଭିଜୁଆଲ୍ ମୁଁ ନେଇପାରିଲି ନାହିଁ, କିନ୍ତୁ ସେ ଡ୍ରିଙ୍କସ୍ କରିଥିଲେ ନିଶ୍ଚିନ୍ତ ଭାବରେ। ଆଜି ନୁହଁ, ଏଇଟା ବହୁତ ପୁରୁଣା ଘଟଣା, ଆଜି କେବଳ ନୁହଁ। ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟଙ୍କ ପାଖରେ ଏବଂ ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ମଧ୍ୟ ମୁଁ ଅନୁରୋଧ ରଖୁଛି, ଦୟାକରି ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟର ତୃଣମୂଳ ସ୍ତରରୁ ଶିକ୍ଷାର ସୁଦୃଢ଼ୀକରଣ କରାଯାଉ, ଯଦି ସରକାରୀ ବିଦ୍ୟାଳୟକୁ ଆପଣ ଉନ୍ନତିକରଣ କରିବା ପାଇଁ ଚାହୁଁଛନ୍ତି। ଖାଲି ଚକାଚକ ରଙ୍ଗ ଲଗାଇଦେଲେ କିମ୍ବା ମାର୍ବଲ ପକାଇଦେଲେ ଶିକ୍ଷାର ବିକାଶ ହେବନି ଆଜ୍ଞା। ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଅଭିଭାବକମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆପଣମାନେ, ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାର ଜନସାଧାରଣଙ୍କୁ, ଯଦି ଆପଣଙ୍କ ପିଲା, ଆପଣଙ୍କ ପାଖରେ ପଇସା ନାହିଁ, ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି,
तेबे निश्चिंत भाव सरकारी स्कूल को मसक थर दिथर भ्रमण करा जातु आप पाला ठीक भाव में पाठ पढ़ा होना ना अंडा छतुआर हिसाब नापी जातु पाठ ठीक भाव में पढ़ा होना ना विद्यालय कौन पर छुट्टी कराला अधारु ए विषय अभिभाषण निर्तु ब्यूरो रिपोर्ट महक टीवी न्यूज़।